ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବୁଧବାର ସ୍ପେଶାଲ, ବନେଇବା ଚିଙ୍ଗୁଡ଼ି ଆଳୁ ଝୋଳ। ପ୍ରଥମେ ଚିଙ୍ଗୁଡ଼ିକୁ ସଫାସଫି କରିକି ରଖିଥିବା। ସେଥିରେ ଆମେ କିଛି ଲୁଣ, କିଛି ହଳଦୀ ମିଶାଇକି ଚିଙ୍ଗୁଡ଼ିକୁ ଭଲ ଭାବେ ମ୍ୟାରିନେଟ୍ କରିଦେବା। ତାପରେ କଡ଼େଇରେ କିଛି ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଲା ପରେ ସେଥିରେ ଚିଙ୍ଗୁଡ଼ି ପକାଇକି ଭାଜି ନେବା। ଭଲ ଭାବେ ତାକୁ ଭାଜି ନେବା। ତାକୁ ଭଲ ଭାବେ ଭାଜି ନେବା, ଯେମିତିକି ଚିଙ୍ଗୁଡ଼ିଟା ପୁରା ଲାଲ ହେଇନଥିବ, ସେଇ ପର୍ଯ୍ୟନ୍ତ ତାକୁ ଭଲ ଭାବେ ଭାଜିବା, କାହିଁକିନା ଚିଙ୍ଗୁଡ଼ି ଭିତରଟା ଭଲ ଭାବେ ଭାଜି ହେବ। ତାପରେ କଡ଼େଇରେ କିଛି ସୋରିଷ ତେଲ, ପଞ୍ଚ ଫୁଟଣ, କଟା ହେଇଥିବା ଆଳୁକୁ ରଖିଥିବା ତାକୁ ପକାଇକି କିଛି ସମୟ ଭାଜିଦେବା। ତାକୁ ଘୋଡ଼େଇ ଘୋଡ଼େଇ କିଛି ସମୟ ଭାଜିଦେବା, କିନ୍ତୁ ଆଳୁଟା ସିଝିବ। ତାକୁ କାଢ଼ି ନେବା। ଆଳୁଟା ଭଲକିନା ଭାଜିଲା ପରେ ତାକୁ କାଢ଼ି ନେବା। ତାପରେ ସୋରିଷ ତେଲ, କିଛି କଟା ହେଇଥିବା ପିଆଜ ପକାଇବା। ସେଥିରେ ଅଦା, ରସୁଣ, ପିଆଜର ପେଷ୍ଟ ଅଛି, ତାକୁ ପକାଇକି କିଛି ସମୟ କଷିବା। ତାପରେ ଗୋଟେ ପାତ୍ରରେ ଆମେ କିଛି ହଳଦୀ ଗୁଣ୍ଡ, କିଛି ଧଣିଆ, ଧଣିଆ ଗୁଣ୍ଡ, କାଶ୍ମୀର ମିର୍ଚ। ଏଇଠି ମୁଁ ରାଗ ପକାଉନି ଏଇଥିପାଇଁ କି ମୋ ପୁଅ ଖାଇବ, ତେଣୁ କରିକି ମୁଁ ରାଗଟା ପକାଉନି। କାଶ୍ମୀର ମିର୍ଚ, ଧଣିଆ ପାଉଡ଼ର, ତାପରେ ଜିରା ପାଉଡ଼ର କିଛି ଟିକେ ପକାଇବେ। ତାପରେ ତାକୁ ପାଣି ପକାଇକି ଗୋଳେଇକି ତା ଦେହରେ ଦେଇଦେବେ। ମସଲାଟା ଏମିତି କଲେ ଭଲକିନା ମିକ୍ସ ହୁଏ। ଏମିତି ଦେଇକି କିଛି ସମୟ କଷିବା। ଦେଖିବେ, କିଛି ସମୟ କଷିଲା ପରେ ସେ କଲର୍ଟା ଆପେ ଆପେ ବାହାରିଯିବ, ବାହାରକୁ ବାହାରି ଆସିବ। କି ସ୍ୱାଦ ଅନୁସାରେ ଲୁଣ ପକାଇବେ। ଦେଖନ୍ତୁ, କଲର୍ଟା ଟିକେ ଟିକେ ଲାଲ ହେଲା। ମୁଁ ବେଶୀ ଲାଲ କରେନି ଏଇଥିପାଇଁ କି ମୋ ଶାଶୁ ଭଲ ପାଆନ୍ତିନି। ତେଣୁ କରିକି ମୁଁ ସେ ଅଳ୍ପ କାଶ୍ମୀର ମିର୍ଚ ପାଉଡ଼ର ପକାଇଛି। ତାପରେ ଭଲକିନା କଷି ହେଇସାରିଲା ପରେ, ମସଲାଟା ଭଲକିନା କଷି ହେଇସାରିଲା ପରେ କଟା ହେଇଥିବା ଟମାଟୋକୁ ପକାଇଦେବା। ତାକୁ ବି ଭଲ ଭାବେ କଷି ନେବା, ଯେପରିକି ଟମାଟୋଟା ମସଲାରେ ପୁରା ମିକ୍ସ ହେଇଯିବ। ତାକୁ ଭଲ ଭାବେ କଷି ଯାଇଥିଲା ପରେ ଟିକେ ଚିକେନ୍ ମସଲା ପକାଇକି ତାକୁ କଷିବା। ତାପରେ ଭାଜିକି ରଖିଥିବା ଆଳୁକୁ ପକାଇକି ତାକୁ ଭଲ ଭାବେ କିଛି ସମୟ କଷିବା। ଭଲକିନା କଷି ହେଇସାରିଲା ପରେ ସେଥିରେ କିଛି ପାଣି ଦେଇଦେବା। ପାଣି ଦେଇ ଘୋଡ଼େଇ ଦେବା। ତାପରେ କିଛି ସମୟ ପରେ ଫୁଟିଲେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ତା ଉପରେ ପକାଇଦେବା। ବେଶୀ ନାହିଁ, ହାର୍ଡ଼ଲି 5 ମିନିଟ୍ସ ଆଉ ରଖିଲେ ସିଏ ପୁରା ପ୍ରସ୍ତୁତି ହେଇଯିବ ଆମର ଚିଙ୍ଗୁଡ଼ି ଆଳୁ ଝୋଳ। ତାପରେ କିଛି ଗରମ ମସଲା ଆଉ କାଟିକି ରଖିଥିବା ଧନିଆ ପତ୍ର କିଛି ଦେଇଦେବା ଉପରେ। ତାପରେ ପ୍ରସ୍ତୁତି ହେଇଗଲା ଆମର ବୁଧବାର ସ୍ପେଶାଲ ଚିଙ୍ଗୁଡ଼ି ଆଳୁ ଝୋଳ। ଦେଖନ୍ତୁ କେମିତି ଦେଖାଯାଉଛି। ଖାଇଲେ ବି ସେମିତି ଟେଷ୍ଟ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା।